ତେବେ ବି ତାକୁ ନଉନ ହେଲେ ଆଜି ତମେ ଶୁଣିବାକୁ ପଡିବ। କି କଥା କହିଲେ ସିନା ମୁଁ ଜାଣିପାରିବି। मुझे मेरे को ऐसा ही कराने पहले क्या डॉक्टर रहेगा बोलो ना तेरे मुझे तो बोलते कि है कोई ना अल्लाह का अरे कहूँ जमीती प्रस्ताव आसिले सिना मोर कौन माछी गड़े कौटी नहीं बिक्री करदेवी। ओ तुम क्या কিন্তু সমন্ত সুধর্মপুরে জমিদার ও আপনারা নমস্কার কিন্তু হঠাৎ ও ঘরକୁ ଆସିବାର ମାନେଟା ମୁଁ ଜମା ବୁଝିପାରିଲିନି। अरे कोई दोनों इच्छा दरकार आपको झील देखिए सारी असुविधा कौन मो झील मो कथा केबे भी भांगीबनी तमे जाओ घर किसी ठीक करी मत खबर देवे किंतु पूर्व देवे कथा भल कथा कथा
ଦିବ୍ୟାଙ୍କର ଗୋଟେ ବୋଲି ଝିଅ ଏସବୁ ସମ୍ପତ୍ତି ତାର ଆଉ ମୁଁ କଣ ଦେବି? ଆପଣଙ୍କ କଥା ଶୁଣିଲେ ଅନ୍ୟାୟ ଗଲି ତାହେଲେ ଆମେ ଆସୁଛୁ ନମସ୍କାର। ନମସ୍କାର। ଆମ ଦିବ୍ୟା ପାଇଁ ଗୋଟିଏ ଉପଯୁକ୍ତ ଘରଟେ ପାଇଯାଇଛୁ। କିନ୍ତୁ ସେମାନଙ୍କ କଥା ଶୁଣି ଲାଗୁଛି ଆମ ସମ୍ପତ୍ତି ଲୋଭରେ ଆମ ଝିଅକୁ ବଳ କରି ନେବାକୁ ଚାହୁଁଛନ୍ତି। ଓହୋ ମନସା, ବଡ଼ ଘର ସହିତ ବନ୍ଧୁ ବାନ୍ଧିବାକୁ ହେଲେ ଏମିତି ଯୌତୁକ ଦେବାକୁ ପଡେ। ଚାଲ ଏଇ କଥାଟା ଦିବ୍ୟାକୁ ଜଣେଇ ଦେବା। ଓ ଚାଲ ମମତା। ମୁଁ କେହି କହିନଥିଲି ମୋ ପ୍ରେମରେ ପଡିବ ବୋଲି, ହେଲେ ମତେ ଭଲ ପାଏ ଏମିତି ରଙ୍ଗ ଲଗାଇ ଦେଇଛେ। ମୁଁ ଆଜି ପ୍ରେମ ପାଗଳ ହେଇଯାଇଛି। ମୁଁ ପ୍ରେମ ପାଗଳ ହେଇଯାଇଛି। ଦେଖିଲି ମୁझे दीना देखली तुझे दीना देखली लखन सोया मौका सोया ही सोया
ସପୁରି ପକଉଛୁ ମୁଁ କହ ପ୍ରେମିକା ଓ ତାମାନେ ଭାବୁଟେ କଳା ପ୍ରେମରେ ପଡ଼ିଯାଇଛି ଆଉ ନାଇଁ ବାପା ସେମିତି କିଛି ନାହିଁ ତୁମେ ମୁଁ କଣ କିଛି ଜାଣିପାରିବିନି କହ ସେ ଝିଅଟା କିଏ ଓ ବାପା ମୁଁ ଗୋଟେ ଝିଅକୁ ଭଲ ପାଏ ଆଉ ସେ ହଉଛି ଦିବ୍ୟା ବିକ୍ରାନ୍ତ ସରକାରଙ୍କ ଝିଅ ବୁଝିଲେ ଆମେ ସେମାନେ ଏତେ ବଡ଼ ଲୋକ କଣ ବାପା ଆମେ ସେମାନେ ଏତେ ବଡ଼ ଲୋକ ଯଦି ଜାଣିବେ ତୁ ତାଙ୍କ ଝିଅକୁ ଭଲ ପାଉଛୁ ତାହେଲେ ଆମେ ତାଙ୍କ ଝିଅକୁ ମାରିଦେବେ ରେ ମାରିଦେବେ ଆରେ ବାପା ଏଥିରେ ମୋର କିଛି ଭୁଲ ନାହିଁ ଦିବ୍ୟା ମତେ ଭଲ ପାଇବା ବାଧ୍ୟ କରିଛି ନାଇଁ ମୁଁ କିଛି ଶୁଣିବିନି ମୁଁ ଯଦି କହିଦଉଛି ଆଜିଠୁ ସେ ଝିଅ ସହିତ କେବେ ଦେଖା କରିବିନି କେବେ ନୁହେଁ ତୁ ପୁଣି ମୋ ଘରେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ମୁଁ କିଛି ଜାଣିପାରୁନି ଅର୍ଜୁନ କଣ ହେଇଛି ଝିଅ ମୋ ଅଦାଲତରେ ମୋ ବାପାଙ୍କ ବାହାଘର ଠିକ କରିଛନ୍ତି ମାମା ତୁମ ଭାଗରେ ତୁ ଦେଇଯାଇଛି ତୁମେ ସେଇଠି ଛାଡ଼ିଯାଅ କିନ୍ତୁ ମୁଁ ଅର୍ଜୁନକୁ ଭଲ ପାଏ ମଉସା ମୁଁ ତାକୁ ବହୁତ ହେବାକୁ ବି କଥା ଦେଇଛି ତୁମେ ବୁଝିବ କାହିଁକି ଆମେ ତମ ସହିତ କେବେ ସମାନ ହେଇପାରିବୁନି ଯଦି ମୋ ପୁଅକୁ ବାହାରବ ତାହେଲେ ତମ ବାପା ଆମେ ବାପ ପୁଅକୁ ମାରିଦେବେ তুমি ଚାଲିଯାଅ ମା ଚାଲିଯାଅ জীবনের বাড়ি দিয়া ମୁଁ ବି ବହୁତ ମନେ କଲି ବାପା ଦିବ୍ୟାର ଭଲ ପଡେ ଆଗରେ ମୁଁ ଆରେ ମାରିଗଲି ଠିକ ଅଛି ଦୁଇଟା କରିଛୁ ଯେତେବେଳେ ମୁଁ ଆଉ କଣ କହିବି ହେଲେ ତମେ ଏବେ କରିବ କିନ୍ତୁ ମୋ ବାପା ସହିତ ମୋ ବାହାଘର ଠିକ କରିଛନ୍ତି ମୁଁ କଣ କରିବି ତମେ ଯଦି ପରସ୍ପରକୁ ଭଲ କଲେ ତ ତାହେଲେ ଏ ଘାଟଟି ଖାଲି ଦାଅ ତମକୁ ତାରି ମୁଁ ଯିବି କେମିତି ଆରେ ତୁ ପରେ ଭଲ ପାଉଛୁ ଆମେ ସବୁ ଚିନ୍ତା କରିବା ତ ଏଠି ରହିଲେ ଆମେ କେମିତି ବଞ୍ଚି ପାରିବାନି ବାକି କଥା ବି ବୁଝୁଛି ଏଥର ତମେ ବିଚାର କର କେବେ ଯିବ ଆଉ କୋଉଠି ଯିବ সমাজে কি ভুল করছে এতে যদি চালিয়ে দিয়েছে সমাজ আমি দেখতে পারবে চলো চলে
दीवाना कोई दिल धीरे धीरे आया रंगीला कोई दिल रंगीला कोई दिल खाली खाली अंगे मोरे मीठा मीठा चकोरे प्रेम प्रीति गाड़ी गई रे तू खाली खाली अंगे मोरे मीठा मीठा चकोरे प्रेम प्रीति गाड़ी गई रे तू तो पाए दुनिया लगती है देई जीवन मोरा देई जीवन मोरा देई जीवन मोरा देई जीवन मोरा जन्म जन्म पाए तेरे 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 मोरा
পাখে রয়েছি বিশ্বদিন হরি হরি পাখে রয়েছি বিশ্বদিন সাদিনী তো পড়ারি সাদিনী তো পড়ারি আজরে এই দেলি মনোরা এই দেলি জানবরা এই দেলি মনোরা এই দেলি জানবরা জনম জনম পানি এই মোরা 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 ঠিক করে দিয়েছি আরে তুই এই দোকান সইত কোথায় সাধারণ গরিব দোকান সইত তু ভাই এই যাবো কবে বি দেখি পারিবি নে অনেক জায়গায় তো বা করো ঠিক করে দিয়েছি আরে চাল মহস হয়েছ চাল